ଆଜି ଆମେ ଗୋଟିଏ ସୁନ୍ଦର କାହାଣୀଟିଏ ଶୁଣିବା, ଯାହାର ନାମ ନୀଳବର୍ଣ୍ଣର ଶୃଗାଳ। ଏକଦା ଗୋଟିଏ ଜଙ୍ଗଲରେ ଗୋଟିଏ ଠକ ବିଲୁଆଟିଏ ରହୁଥିଲା। ଅନ୍ୟମାନଙ୍କୁ ହଇରାଣ କରିବା, ଦିନଯାକ ଏଣେ ତେଣେ ବୁଲିବାଲି ଚୋରି କରି ଖାଇବା ତାର ଜନ୍ମଗତ ଅଭ୍ୟାସ। ସେହି ଜଙ୍ଗଲରେ ଚୋରି କରିବା, ମିଛ କହିବା ଆଉ ବିନା କାରଣରେ ଅନ୍ୟକୁ ହଇରାଣ କରିବା ବିଲୁଆଟିର ଜଙ୍ଗଲରେ ବହୁତ ମାହିର ଥିଲା। ଦିନେ ସକାଳୁ ସକାଳୁ ଠକ ବିଲୁଆଟି ଖାଦ୍ୟ ଉଦ୍ଦେଶ୍ୟରେ ବାହାରିଥାଏ। ସେଦିନ ସେ ଭାବିଲା, ସବୁଦିନ ଗୋଟିଏ ପ୍ରକାର ଖାଦ୍ୟ ଖାଇ ଖାଇ ପାଟିଟା ବେକାର ଲାଗିଲାଣି। ଆଜି ଯାଉଛି ଜଙ୍ଗଲ ପାଖ ଗାଁ ଆଡ଼େ ଟିକିଏ ବୁଲି ଆସିବି। କାହା ଘରେ କୁକୁଡ଼ା ଦୁଇଟି ଖାଇ ପାଟିକୁ ମାଂସଟିଏ ମିଳିଯିବ। ଏମିତି ମନେ ମନେ ଭାବି ଠକ ବିଲୁଆଟି ନିକଟ ଗାଁ ଆଡ଼େ ଚାଲିଲା। ଗାଁ ଭିତରକୁ ଯାଉ ଯାଉ ଗୋଟିଏ କୁକୁଡ଼ା ଭାଡ଼ି ଦେଖିଲା। ବିଲୁଆର ପାଟିରୁ ଲାଳ ଗଡ଼ିବାରେ ଲାଗିଲା। ଆଉ ମନେ ମନେ ବହୁତ ଖୁସି ହୋଇଗଲା। ଠକ ବିଲୁଆଟି ଏହାପରେ ଆଗ ପଛ ବିଚାର ନ କରି କୁକୁଡ଼ା ଭାଡ଼ି ଭିତରକୁ ପଶିଗଲା। ଠକ ବିଲୁଆଟି କୁକୁଡ଼ା ବାଡ଼ି ଭିତରେ ମାଲିକ କୁକୁଡ଼ାକୁ ଜଗିଥାଏ। କୁକୁଡ଼ା ଭାଡ଼ି ଭିତରେ ପଶି କୁକୁଡ଼ା ଚୋବାଉଥିବା କଥା ଜାଣି ଠେଙ୍ଗା ଗୋଟିଏ ଧରିଗଲା ବେଳକୁ ବିଲୁଆ କୁକୁଡ଼ା ଭାଡ଼ି ଭିତରେ କୁକୁଡ଼ା ଖାଉଛି। ଏଥର କୁକୁଡ଼ା ମାଲିକ ବିଲୁଆକୁ ଠେଙ୍ଗାରେ ବାଡ଼େଇବାକୁ ଲାଗିଲା। ଏପରି ଯେ ବାଡ଼େଇଲା, ବିଲୁଆ ପ୍ରାଣ ନେଇ ଦୌଡ଼ିଲା। ଠକ ବିଲୁଆ ଦୌଡ଼ୁ ଦୌଡ଼ୁ ବିଲୁଆ ଯାଇ ସେହି ଗାଁର ଧୋବା ଘରେ ନୀଳକୁଣ୍ଡରେ ପଡ଼ିଗଲା। ବିଲୁଆ କିଛି ସମୟ ପରେ ନୀଳକୁଣ୍ଡରୁ ଉଠି ଦେଖିଲା ବେଳକୁ ମାଲିକ ଆଉ ସେଠାରେ ନାହିଁ। ଠକ ବିଲୁଆଟି ଦୌଡ଼ି ଦୌଡ଼ି ତାକୁ ବହୁତ ଜୋରରେ ଶୋଷ ହୋଇଥିଲା। ସେ ଦୌଡ଼ି ଦୌଡ଼ି ଗୋଟିଏ ପୋଖରୀ ପାଖକୁ ଗଲା। ପୋଖରୀ ପାଖରେ ପାଣି ଛାଇ ଦେଖି ବିଲୁଆ ଆଶ୍ଚର୍ଯ୍ୟ ହୋଇଗଲା। ତା ଦେହର ରଙ୍ଗ ସମ୍ପୂର୍ଣ୍ଣ ଭାବେ ନୀଳ ହୋଇସାରିଥିଲା। ଏହାପରେ ବିଲୁଆ ଜଙ୍ଗଲ ଭିତରକୁ ଫେରିଯାଇ ଗୋଟିଏ ପଥର ଖଣ୍ଡ ଉପରେ ବସି ପଡ଼ିଲା। କିଛି ସମୟ ପରେ ସେଠାରେ ଆସି ପହଞ୍ଚିଗଲା ଏକ ଠେକୁଆଟିଏ। ବିଲୁଆର ଏପରି ବିଚିତ୍ର ରଙ୍ଗ ଦେଖି ସେ ତାକୁ ଚିହ୍ନି ପାରିଲା ନାହିଁ। ଠେକୁଆଟି ବିଲୁଆକୁ ବିନମ୍ର ଭାବରେ ପଚାରିଲା, କିଏ ଆପଣ? ଠେକୁଆର କଥାରେ ବିଲୁଆ ଭାବିଲା, ଏମାନେ ବୋଧେ ମୋର ନୂଆ ରୂପର ମୋତେ ଚିହ୍ନି ପାରୁନାହାନ୍ତି। ଠକ ବିଲୁଆଟି ଆପରେ କହିଲା, ମୁଁ ଜଣେ ଦେବଦୂତ। ଭଗବାନ ଦେବଲୋକରୁ ମୋତେ ଏଠାକୁ ପଠାଇଛନ୍ତି ତୁମମାନଙ୍କର ଭଲ ମନ୍ଦ ଦେଖାଶୁଣା କରିବାକୁ। କିଛି ସମୟ ପରେ ସେହି ଜଙ୍ଗଲର ଅନ୍ୟ ପଶୁପକ୍ଷୀମାନେ ଆସି ପହଞ୍ଚିଗଲେ। ବିଲୁଆର ଏହି ରୂପ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଦେଖିବାକୁ ଲାଗିଲେ। ଏହାପରେ ଠକ ନୀଳବର୍ଣ୍ଣର ବିଲୁଆଟି ସମସ୍ତଙ୍କ ଉଦ୍ଦେଶ୍ୟରେ କହିଲା, ମୋତେ ଦେବଲୋକରୁ ପ୍ରଭୁ ଏଠାକୁ ତୁମମାନଙ୍କର ରାଜା ଭାବରେ ପଠାଇଛନ୍ତି। ଆଜିଠାରୁ ମୁଁ ଏ ଜଙ୍ଗଲର ନୂଆ ରାଜା। ଏହାପରେ
ନୀଳ ବର୍ଣ୍ଣର ବିଲୁଆ କଥାକୁ ଜଙ୍ଗଲ ଭିତରେ ପଶୁପକ୍ଷୀମାନେ ସମର୍ଥନ କଲେ। ତାର ଜୟଗାନ କରିବାକୁ ଆରମ୍ଭ କରିଦେଲେ। ମନ ଆନନ୍ଦରେ ସବୁ ପଶୁପକ୍ଷୀମାନେ ନୂଆ ରାଜାଙ୍କୁ ରାଜା ସିଂହାସନରେ ବସାଇ ମନ ଖୁସିରେ ନାଚ ଗୀତ ଗାଇ ଖୁସି ମନାଇବାକୁ ଲାଗିଲେ। ଠକ ବିଲୁଆଟି ମନେ ମନେ ବହୁତ ଖୁସି ହୋଇ ସବୁ କିଛି ଭୁଲି ଯାଇଥିଲା। ସେତେବେଳକୁ ସେହି ସମୟରେ ଜଙ୍ଗଲର ଅନ୍ୟ କିଛି ବିଲୁଆ ନୂଆ ରାଜାଙ୍କୁ ସାକ୍ଷାତ କରିବାକୁ ସେଠାରେ ଆସି ପହଞ୍ଚିଲେ। ଜଙ୍ଗଲର ଅନ୍ୟ ବିଲୁଆମାନେ ସବୁ ପଶୁପକ୍ଷୀମାନେ ସହ ସାମିଲ ହୋଇଗଲେ। ସାମିଲ ହୋଇ ହୁକେ ହୁ ସ୍ୱରରେ ଏହା ପରେ ଗାଇବାକୁ ଲାଗିଲେ। ବିଲୁଆ ଦଳର ହୁକେ ହୁ ଶବ୍ଦରେ ନୀଳ ରଙ୍ଗର ବିଲୁଆ ତଥା ରାଜା ନିଜର ହିତାହିତ ଜ୍ଞାନ ଭୁଲି ନିଜ ଅଭ୍ୟାସରେ ବଶତଃ ବିଲୁଆମାନଙ୍କର ସ୍ୱରରେ ସୁର ମିଳାଇଲେ। ହୁକେ ହୁ ଶବ୍ଦରେ ଗାଇବାକୁ ଲାଗିଲେ। ନୀଳ ରଙ୍ଗର ବିଲୁଆ ରାଜାଙ୍କର ହୁକେ ହୁ ଶବ୍ଦ ଶୁଣି ସବୁ ପଶୁପକ୍ଷୀମାନେ ଠକ ବିଲୁଆକୁ ଚାହିଁବାକୁ ଲାଗିଲେ। ଠକ ବିଲୁଆଟି ଭାବିଲା, ମୁଁ କ'ଣ କଲି? ସେତେବେଳକୁ ଅନ୍ୟ ପଶୁପକ୍ଷୀମାନେ ଠକ ବିଲୁଆକୁ ଠିକ୍ ଭାବରେ ଚିହ୍ନି ସାରିଥିଲେ। ଶେଷରେ ଜଙ୍ଗଲର ସବୁ ପଶୁପକ୍ଷୀମାନେ ଭୀଷଣ ରାଗରେ ମିଳିତ ଆକ୍ରମଣ କରି ବିଲୁଆକୁ ମାରିଦେଲେ। ଆମେ ଏହି ଗପରୁ ଶିଖିବା, ମିଛ କେବେ ଲୁଚି ରହେନା, ସେ ଦିନେ ନା ଦିନେ ପଦାକୁ ଆସେ। ପିଲାମାନେ, ତୁମେମାନେ କେବେ ମିଛ କହିବ ନାହିଁ। ନମସ୍କାର।